ରାଣୀ ପଣ୍ଡାଙ୍କୁ ମାନିଗଲେ ଗାଁ ଲୋକ। ବଞ୍ଚିଥିଲେ ସାହାଯ୍ୟ କଲେ, ମରିଗଲେ କାନ୍ଧରେ ବୋହି ମଶାଣିକୁ ନେଲେ, ପୁଣି 11 ଦିନରେ ଗାଁ ଲୋକଙ୍କୁ ଭୋଜି ବି ଦେଲେ। ଆଉ ସେଇଥିପାଇଁ ପୁରା ଗାଁର ଲୋକେ ରାଣୀଙ୍କୁ ସମ୍ମାନ ଜଣାଇଛନ୍ତି। ସ୍ୱର୍ଗତ ବ୍ରଜକିଶୋର ବାରିକଙ୍କୁ ପୋଷ୍ୟ ପିତା ଭାବେ ଗ୍ରହଣ ଓ ତାଙ୍କ ଦେହାନ୍ତରେ ଶବଦାହରୁ ଅନ୍ତ୍ୟେଷ୍ଟିକ୍ରିୟା ଯାଏ ସମସ୍ତ ଦାୟିତ୍ୱ ବହନ ଓ ପ୍ରତ୍ୟକ୍ଷ ସହଯୋଗ ଆପଣଙ୍କ ତ୍ୟାଗ ଓ ମହାନତାର ସ୍ୱାକ୍ଷର ବହନ କରେ। ଯେଉଁ କାମ କୋଟିପତି ଧନୀ ଲୋକ ବି କରିପାରୁନାହାନ୍ତି, ସେହି କାମ ରାଣୀ ପଣ୍ଡା କରୁଛନ୍ତି। ଆଜି ହୁଏତ ଏସବୁ ଦେଖି ଧୋକା ଦେଇଥିବା ପ୍ରେମିକ ବିକ୍ରମ ନିଶ୍ଚୟ ଜଳି ଯାଉଥିବ, ଯାହାକି ଚର୍ଚ୍ଚା ହେଉଛି। କାରଣ ରାଣୀ ପଣ୍ଡା କହିଥିଲେ, ଦିନେ ବିକ୍ରମ କହୁଥିଲା, ମନା କରୁଥିଲା ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ, କିନ୍ତୁ ରାଣୀ ପଣ୍ଡା କେବେ ଅଟକି ଯାଇନଥିଲେ। ଧୋକା ଦେଇ ହାତ ସିନା ଛାଡ଼ିଥିଲା ବିକ୍ରମ, କିନ୍ତୁ ଆହୁରି ଦୁଇଗୁଣା ସାହାଯ୍ୟ କରିବାକୁ ବାହାରି ପଡ଼ିଥିଲେ ରାଣୀ ପଣ୍ଡା। ସବୁ ଜାଣିପାରୁଛ? ଏ ଦୃଶ୍ୟ ଦେଖନ୍ତୁ। ରାଣୀ ପଣ୍ଡା ଏହି ବୃଦ୍ଧ ମଉସା ଆଉ ମାଉସୀକୁ ସେଇଦିନ ସାହାଯ୍ୟ କରିବାକୁ ଯାଇଥିଲେ। ଆସବାବପତ୍ର ସହ 10,000 ଟଙ୍କା ଦେଇ ଆସିଥିଲେ। କହିଥିଲେ, ତୁମେ ମୋ ମା ବାପା ପରି, ସବୁ ସମସ୍ୟାରେ ମୁଁ ତୁମ ସହିତ ଛିଡ଼ା ହେବି। ତୁମର ସିନା ଏ ଦୁନିଆରେ କେହି ନାହିଁ, ମୁଁ ତୁମ ଝିଅ ପରି। ଆଉ ସାହାଯ୍ୟ କରି ଆସିବାର କିଛି ଦିନ ପରେ ବୃଦ୍ଧ ମଉସାଙ୍କର ଜୀବନ ଚାଲି ଯାଇଥିଲା। ଏ କଥା ଶୁଣୁ ଶୁଣୁ ଦୌଡ଼ି ଯାଇଥିଲେ ରାଣୀ ପଣ୍ଡା। ଆଉ ବୃଦ୍ଧ ମଉସାଙ୍କର ପରିବାରରେ କେହି ପୁଅ ନଥିବାରୁ ନିଜ କାନ୍ଧ ଦେଇ ଶବକୁ ବୋହି ନେଇଥିଲେ ରାଣୀ ପଣ୍ଡା। ଖାଲି ସେତିକି ନୁହେଁ, ଶବ ସତ୍କାର କରି ଫେରିଲା ବେଳକୁ ଗାଁ ଲୋକଙ୍କୁ କହିଥିଲେ, ଆଗକୁ ମଉସାଙ୍କର 11 ଦିନର ଭୋଜି ମୁଁ ଦେବି, ଯାହା ବି ଟଙ୍କା ଖର୍ଚ୍ଚ ହେଇଯାଉ। ହେଲେ ଏ କଥାକୁ କିଏ ଗୁରୁତ୍ୱର ସହ ନେଉଥିଲା ତ କିଏ ନେଉନଥିଲା। ଭାବୁଥିଲେ ରାଣୀ ପଣ୍ଡାଙ୍କୁ ସମୟ ହେବନି, ବୋଧହୁଏ ସେ ଆସିବେନି। କିନ୍ତୁ ପୁଣି 11 ଦିନରେ ରାଣୀ ପଣ୍ଡା ଆସି ପୁରା ଅଞ୍ଚଳ ଲୋକଙ୍କୁ ଖାଇବାକୁ ଦେଲେ। ଗାଁ ଲୋକେ ଦେଖି ଯେମିତି ଆଶ୍ଚର୍ଯ୍ୟ ହୋଇଗଲେ, ରାଣୀ ପଣ୍ଡାଙ୍କ ହୃଦୟ ସତରେ କେତେ ବଡ଼। ମୋର ଏସବୁ କିଛି ଦରକାର ନାହିଁ, ଆପଣମାନେ ଦୁଃଖର କଥା। କେବେ ଭାବିନଥିଲି ଯେ ମଉସା ଏମିତି ଚାଲିଯିବେ। ମୁଁ ବହୁତ ଇଚ୍ଛା କରିଥିଲି ଯେ ତାଙ୍କର କିଛି ସେବା କରିଥାନ୍ତି। ରାଣୀ ପଣ୍ଡା ସିନା ଲୋକଙ୍କୁ ସାହାଯ୍ୟ କରି ଲୋକଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ପାଉଛନ୍ତି, କିନ୍ତୁ ତାଙ୍କ ମନ ଭିତର କଷ୍ଟକୁ କିଏ ବା ବୁଝୁଛି? ସବୁବେଳେ ଲୁହକୁ ନିଜେ ପିଇ ନିଜେ ବଞ୍ଚୁଛନ୍ତି। ଯେଉଁ ମଣିଷଟା ଚରିତ୍ର ଉପରେ ଆଙ୍ଗୁଠି ଉଠାଇ ଧୋକା ଦେଇ ହାତ ଛାଡ଼ିଦେଲା, ସେ ତ ଆଉ ଜୀବନକୁ ଫେରିଲା ନାହିଁ। ଏବେ ଏହି ଗରିବ ଲୋକଙ୍କ ଆଶୀର୍ବାଦ ରାଣୀଙ୍କ ମୁହଁରେ ହସ ଫୁଟାଇ ପାରୁଛି। ତେବେ ରାଣୀଙ୍କ ଏଭଳି ସାହାଯ୍ୟ ଦେଖି ହୁଏତ ଆଜି ଅନୁତାପ କରୁଥିବ ବିକ୍ରମ। କାରଣ ଯେଉଁ ବିକ୍ରମ ଦିନେ ରାଣୀ ପଣ୍ଡାଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମନା କରୁଥିଲା, ରାଣୀ ପଣ୍ଡା ସେହି କଥାକୁ ମାନିନଥିଲେ, ଦୁଇଗୁଣ ଆହୁରି ସାହାଯ୍ୟ କରି ଦେଖାଇଲେ। ଏଭଳି ରାଣୀଙ୍କ ସାହାଯ୍ୟ ଦେଖି ଅଞ୍ଚଳବାସୀମାନେ ରାଣୀ ପଣ୍ଡାଙ୍କୁ ପ୍ରଶଂସା କରିଛନ୍ତି। ଆଉ ଏଥିରେ ରାଣୀ ପଣ୍ଡାଙ୍କ ଆଖିରୁ ମଧ୍ୟ ଝରି ପଡ଼ିଛି ଲୁହ।